ଫେରିବ କି ମଧ୍ୟ ପ୍ରାଚ୍ୟରେ ଶାନ୍ତି ଇସ୍ରାଏଲ ଏବଂ ଲେବାନନ ମଧ୍ୟରେ ଅସ୍ତ୍ରବିରତି ମାସ ମାସ ଧରି ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଲାଗି ରହିଥିବା ପରେ ଗତକାଲି ଇସ୍ରାଏଲ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏଥିରେ ଅସ୍ତ୍ରବିରତି ସପକ୍ଷରେ 10ଟି ଭୋଟ୍ ପଡ଼ିଥିବା ବେଳେ ଗୋଟିଏ ଭୋଟ୍ ବିପକ୍ଷରେ ଯାଇଥିଲା। ଅସ୍ତ୍ରବିରତି ସମୟରେ ଉଭୟ ପକ୍ଷ ଆକ୍ରମଣରୁ ବିରତ ରହିବେ। ଲେବାନନର ବିଭିନ୍ନ ଅଞ୍ଚଳରେ ରହିଥିବା ଇସ୍ରାଏଲର ସୈନ୍ୟମାନେ 60 ଦିନ ଭିତରେ ଓହରିଯିବେ। ଅସ୍ତ୍ରବିରତିର ଉଲ୍ଲଙ୍ଘନ ହେଲେ ହିଜବୁଲାକୁ ଏହାର ପରିଣାମ ଭୋଗିବାକୁ ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଇସ୍ରାଏଲ ଲେବାନନ ଯୁଦ୍ଧକୁ ନେଇ ମଧ୍ୟପ୍ରାଚ୍ୟରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଥିଲା। ଏହାର ସମାଧାନ ପାଇଁ ଆମେରିକା ଏବଂ ଫ୍ରାନ୍ସ ଆଲୋଚନା କରିବାକୁ ଉଭୟ ଦେଶକୁ ପ୍ରସ୍ତାବ ଦେଇଥିଲେ। ଗତକାଲି ଇସ୍ରାଏଲ ଏବଂ ଲେବାନନ ମଧ୍ୟରେ ଆଲୋଚନା ବେଳେ ହିଜବୁଲାର କୌଣସି ପ୍ରତିନିଧି ଉପସ୍ଥିତ ନଥିଲେ। ସେପଟେ ଅସ୍ତ୍ରବିରତି ଘୋଷଣାର କିଛି ସମୟ ପୂର୍ବରୁ ଇସ୍ରାଏଲ ପକ୍ଷରୁ ଲେବାନନର ଦକ୍ଷିଣ ବିରୁଟରେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ରାମକୃଷ୍ଣ ପ୍ରଧାନ। ଶ୍ରୀଯୁକ୍ତ ପ୍ରଧାନ, ଆଲୋଚନାକୁ ସ୍ୱାଗତ କରୁଛି। ଦୀର୍ଘ ମାସ ଧରି ଯେଉଁ ଯୁଦ୍ଧ ଲାଗି ରହିଥିଲା ଇସ୍ରାଏଲ ଏବଂ ଲେବାନନର ଆତଙ୍କବାଦୀ ସଂଗଠନ ହିଜବୁଲା ମଧ୍ୟରେ, ଏଥିରେ ବର୍ତ୍ତମାନ ଅସ୍ତ୍ରବିରତି ଘଟିବା ପାଇଁ ଯାଉଛି, ଏଇ ଆଶା ଆମେ କରିପାରିବା କି? ଦେଖନ୍ତୁ, ଏଇଟା ଗୋଟେ ପ୍ରକାର ଡ୍ୟାମେଜ୍ କଣ୍ଟ୍ରୋଲ ମୋଡ୍ରେ ଆସିଛି ବିଡେନ୍ ଆଡମିନିଷ୍ଟ୍ରେସନ୍, ତାଙ୍କ ଇନିସିଏଟିଭ୍ ମଧ୍ୟପ୍ରାଚ୍ୟରେ ଯେମିତି ଶାନ୍ତି ଫେରିଆସୁ, କିନ୍ତୁ ଯୋଉ ପ୍ରକାର ଶାନ୍ତିର ବର୍ତ୍ତମାନ ଆମେ ମାନେ ଇନିସିଏଟିଭ୍ ଦେଖୁଛୁ, ସେଥିରେ ଲେବାନନ ଏବଂ ଇସ୍ରାଏଲ ପାର୍ଟି ଅଛନ୍ତି। ହିଜବୁଲ୍ଲାକୁ ରିପ୍ରେଜେଣ୍ଟ କରୁଛନ୍ତି ଆପଣଙ୍କର ଲେବାନନର ପାର୍ଲାମେଣ୍ଟାରୀ ସ୍ପିକର ନବିନ ବେରି, କିନ୍ତୁ ହିଜବୁଲ୍ଲା ଡାଇରେକ୍ଟଲି ଏଇଟ ମାନେ ଶାନ୍ତି ଚୁକ୍ତିରେ ପାର୍ଟିସିପେଟ୍ କରିନାହିଁ। କାଲି ବି ଯୋଉ ବୈଠକ ଥିଲା ସେଥିରେ ବି ସେମାନେ ଆସିନାହାନ୍ତି। ତେଣୁକରି ଏଇ ଯୋଉ ଶାନ୍ତି ଚୁକ୍ତିଟା କେତେ ଫଳପ୍ରଦ ହବ ଏବଂ ହିଜବୁଲ୍ଲା ଅସ୍ତ୍ରବିରତିକୁ କେତେ ମାନିବ, ଉଲ୍ଲଙ୍ଘନ କରିବ ନାହିଁ, ସେଇଟା ସମୟ ହିଁ କହିବ। କାରଣ ହିଜବୁଲ୍ଲା ଓ ହାମାସ ଏ ଦୁଇ ଜଣ ଆତଙ୍କବାଦୀ ଗୋଷ୍ଠୀ ହେଉଛନ୍ତି ଇରାନ ଦ୍ୱାରା ପରିଚାଳିତ, ସେମାନେ ଇରାନଙ୍କ ନିର୍ଦ୍ଦେଶରେ ଦିଶାନିର୍ଦ୍ଦେଶରେ କାମ କରନ୍ତି। ଯେହେତୁ ଇସ୍ରାଏଲର ଏଇ ଷ୍ଟ୍ରାଟେଜି ଥିଲା ଯେ ତିନିଟା ଫ୍ରଣ୍ଟରେ ଯୋଉ ଯୁଦ୍ଧଟା ସେ ଓପେନ୍ କରିସାରିଛି, ଗୋଟେ ପଟେ ହାମାସ, ଗୋଟେ ପଟେ ହିଜବୁଲ୍ଲା, ଗୋଟେ ପଟେ ଇରାନ, ସିଏ ଚାହୁଁଥିଲା ହିଜବୁଲ୍ଲା ସହିତ ଯୁଦ୍ଧ ନ କରି ଇରାନ ଏବଂ ହାମାସକୁ କେମିତି ଗୋଟେ ପ୍ରକାର ମାନେ ଶିକ୍ଷା ଦେବ, ମାନେ ଟୁ ଫ୍ରଣ୍ଟ ୱାର୍ରେ ଯୁଦ୍ଧ କରିବା ପାଇଁ ଚାହୁଁଥିଲା। ଏବଂ ହିଜବୁଲ୍ଲା ଉପରେ ବି ଯୋଉ କ୍ଷୟକ୍ଷତି ହେଲା, ପାର୍ଟିକୁଲାରଲି ଯୋଉ କଣ୍ଟିନ୍ୟୁଅସ୍ ବମ୍ବାର୍ଡମେଣ୍ଟ ହେଲା ବେରୁତ ଆଉ ଅନ୍ୟାନ୍ୟ ଅଞ୍ଚଳରେ, ଯୋଉଥିରେ ହିଜବୁଲ୍ଲାର ବହୁ ସୈନିକ ମରିଯାଇଛନ୍ତି, ସେମାନେ ବି ଚାହୁଁଥିଲେ ଯେ କିଛି ପ୍ରକାର ଗୋଟେ ମାନେ ବିରତି ହଉ ଯୋଉଥିରେ ସେମାନଙ୍କୁ ଯୁଦ୍ଧ କରିବାକୁ ପଡିବ ନାହିଁ। କିନ୍ତୁ ତା ମାନେ ନୁହଁ ଯେ ହିଜବୁଲ୍ଲା ଶାନ୍ତି ଚୁପ୍ ହେଇକି ବସିବ, କାରଣ ଇରାନ ଦ୍ୱାରା ହିଁ ସେମାନେ ପରିଚାଳିତ ହଉଛନ୍ତି। ମତେ ଲାଗୁଛି ଏଇ ଯୋଉ ଶାନ୍ତି ଚୁକ୍ତିଟି ଅଛି ଏଇଟା କେବଳ କ୍ଷଣସ୍ଥାୟୀ, ଏଇଟା ପର୍ମାନେଣ୍ଟ ନହିପାରେ, ଯେମିତି ବିଡେନ କହୁଛନ୍ତି ଯେ ଗୋଟେ ପର୍ମାନେଣ୍ଟ ଶାନ୍ତି ଚୁକ୍ତି ବୋଲି, ସେମିତି ହବ ନାହିଁ। ମତେ ଲାଗୁଛି ହିଜବୁଲ୍ଲା ଯେତେବେଳେ ପୁଣି ନିଜର ବଳ ଘଟେଇବ, ଘଟେଇଲା ପରେ ପୁଣି ସେମାନେ ଆଟାକ୍ କରିବେ, କାରଣ ସେମାନଙ୍କର ମୂଳ ଉଦ୍ଦେଶ୍ୟ ହେଲା ଇସ୍ରାଏଲକୁ ମୂଳୋତ୍ପାଟନ କରିବା ମଧ୍ୟପ୍ରାଚ୍ୟରୁ। ଯେଉଁ ପଲିଟିକାଲ ଅବଜେକ୍ଟିଭ ନେଇକି ଏଇ ମାନେ ସଂଗଠନ ମାନେ ଗଠନ ହୋଇଛନ୍ତି ଆତଙ୍କବାଦୀ ସଂଗଠନ ମାନେ, ସେମାନେ ଯେ ସମୟ ପର୍ଯ୍ୟନ୍ତ ସେମାନଙ୍କ ଉଦ୍ଦେଶ୍ୟ ହାସଲ ନ କରୁଛନ୍ତି ବା ନିଜେ ମୂଳୋତ୍ପାଟନ ନେଉଛନ୍ତି, ସେମାନେ ଶାନ୍ତିରେ ବସିବେ ନାହିଁ। ତେଣୁକରି ମତେ ଲାଗୁଛି ଯାହା ବି ଚୁକ୍ତିଟା ହଉ, ଇଆଡ଼କୁ ବେଶୀ ଆଶା ବାନ୍ଧିବା କଥା ନୁହଁ, ଇଏ ଗୋଟେ ଟେମ୍ପୋରାରି ଆରେଞ୍ଜମେଣ୍ଟ ମାତ୍ର। ମତେ ଲାଗୁଛି ପୁଣି ସେମାନେ ୟାକୁ ମାନେ କିଛି କିଛି ମାସ ପରେ ଆଟାକ୍ କରିବେ। ଆଜ୍ଞା, କିନ୍ତୁ ଇସ୍ରାଏଲ କ୍ୟାବିନେଟ୍ରେ ଯେହେତୁ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ପୂର୍ବରୁ ଯୁଦ୍ଧ ବିରତି କଥା ଉଠୁନଥିଲା ବା ଅସ୍ତ୍ରବିରତି କଥା ଉଠୁନଥିଲା, କିନ୍ତୁ ଫ୍ରାନ୍ସ ଏବଂ ଆମେରିକା ଯେତେବେଳେ ସେମାନଙ୍କୁ ଆଲୋଚନା କରିବା ପାଇଁ କହିଲେ, ତେଣୁ ଏହି ନିଷ୍ପତ୍ତି ନିଆଯାଇଛି। ଯେମିତି ଆପଣ କହୁଛନ୍ତି ହୁଏତ ଏହା କ୍ଷଣସ୍ଥାୟୀ ହୋଇପାରେ, କିନ୍ତୁ ଇସ୍ରାଏଲ ଫ୍ରାନ୍ସ ଆଉ ଆମେରିକା ଆଗରେ ଚାପରେ ନଇଲା ବୋଲି ଆମେ କହିପାରିବା କି? ନା, ସେମିତି ନୁହଁ। ଦେଖନ୍ତୁ, ଗୋଟେ ବର୍ଷ ଧରି ଇସ୍ରାଏଲ ତିନି ପକ୍ଷରେ ଯୁଦ୍ଧ କରୁଥିଲା, ତ ସେମାନେ ବି ଗୋଟେ ପ୍ରକାର ଫ୍ରଷ୍ଟ୍ରେଟ୍ ହେଇଯାଇଥିଲେ। ସେମାନେ ବି ଚାହୁଁଥିଲେ କେମିତି ଯୁଦ୍ଧଟି ବନ୍ଦ ହଉ, କିନ୍ତୁ କୌଣସି ରାଷ୍ଟ୍ର ନିଜ ଆଡୁ ଯୁଦ୍ଧ ବନ୍ଦ କରିବାକୁ ଚାହିଁବ ନାହିଁ, କାରଣ ସେଇଟା ଗୋଟେ ପରାଜୟର ମାନେ ସଂକେତ ହବ। ଇସ୍ରାଏଲ ଭଳି ରାଷ୍ଟ୍ର ଯିଏ ମିଲିଟାରିଲି ପାୱାରଫୁଲ ଇନ୍ କମ୍ପାରିଜନ୍ ଟୁ ଆପଣଙ୍କର ଇରାନ କୁହନ୍ତୁ, ହାମାସ କୁହନ୍ତୁ, କିମ୍ବା ହିଜବୁଲ୍ଲା କୁହନ୍ତୁ, ସେ ନିଜ ସାଇଡ୍ରୁ କୌଣସି ପ୍ରକାର ଯୁଦ୍ଧ ବନ୍ଦ କରିବାକୁ ଚାହିଁବନି, କାରଣ ସେ ହେଲେ ସେ ନିଜେ ପରାଜୟ ହେଲା ବୋଲି ସ୍ୱୀକାର କରାଯିବ। ତେଣୁକରି ସେମାନେ ବି ଗୋଟେ ମାଧ୍ୟମ ଖୋଜୁଥିଲେ ଯୋଉଥିରେ ଗୋଟେ ଶାନ୍ତି ବଜାର ହେବ ଏବଂ ସେମାନଙ୍କୁ ଯୁଦ୍ଧ କରିବାକୁ ପଡିବ ନାହିଁ। ଯାହାଫଳରେ କଣ ହେଲା, ୟୁଏସ ଫ୍ରାନ୍ସର ଇନିସିଏଟିଭରେ ପାର୍ଟିକୁଲାରଲି ଯୋଉ ଲେବାନନ ଯୋଉ ଆକ୍ଟିଭିଟିଜ କଲା, ମାନେ ଯୋଉ ନେଗୋସିଏସନଟି କଲା, ସେଇଟା ସ୍ୱାଗତ ଯୋଗ୍ୟ। କିନ୍ତୁ ହିଜବୁଲ୍ଲା ଯେ କେତେ ଦୂର ଲେବାନନର କଥା ଶୁଣିବ, କାରଣ ଆପଣ ଯଦି ଅନ୍ୟ ଜାଗାରେ ଦେଖିବେ ହିଜବୁଲ୍ଲା ପାଖରେ ଏମିତି ସବୁ ଅସ୍ତ୍ରଶସ୍ତ୍ର ଅଛି ଯୋଉଟା ଲେବାନନର ନ୍ୟାସନାଲ ଆର୍ମି ପାଖରେ ନାହିଁ,
ନ୍ୟାସନାଲ ଆର୍ମି ଯିଏ ବର୍ଡର ଗାର୍ଡ କରିବ ବର୍ତ୍ତମାନ ଯେଉଁଥିରେ ଶାନ୍ତି ଫେରିଆସିବ ବୋଲି କୁହାଯାଉଛି, କେତେଦୂର ସେମାନେ ଏଫୋର୍ଟଲେସଲି ଏଫୋର୍ଡେବଲି ସୁରକ୍ଷା କରିପାରିବେ ଏବଂ ହିଜବୁଲ୍ଲା ତାଙ୍କ ଉପରେ ଯେ ଆଟାକ୍ ନ କରିବ ତାର କିଛି ମାନେ ନାହିଁ। ଯଦି ହିଜବୁଲ୍ଲା ଏଟାକୁ ମାନି ନେଉଛି ତ ମଧ୍ୟପ୍ରାଚ୍ୟ ପାଇଁ ଏଇଟା ଗୋଟେ ମାନେ ଭଲ ହବ, ଶାନ୍ତି ଫେରିଆସିବ। କିନ୍ତୁ ସେମାନଙ୍କର ଯେଉଁ ପାଷ୍ଟ ଇତିହାସ ଦେଖିଲା ପରେ ଲାଗୁଛି যেহেতু এমানকৰ কেহিবি প্ৰেজেণ্ট নথিলে এই মিটিং যেতিবলে চলিছিলা বা যেতিবলে আলোচনা হৈছিল, তেনু গটি প্ৰকাৰ সংশয় মধ্য লাগি ৰহিছে যে প্ৰকৃততে এথৰে পূর্ণচ্ছেদ পৰিব না নাই। বহুত বহুত ধন্যবাদ শ্ৰীযুক্ত প্ৰধান, আপুনি সময় বাহিৰ কৰিলে এবং এই সম্পৰ্কৰে আমাৰ সৈতে আলোচনা কৰিলে। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।